ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଏମ୍ ଏସ୍ କୁକିଂକୁ। ଆଜି ଆମେ ବନେଇବା ସୋୟାବିନ୍ ଆଳୁ ତରକାରୀ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ଦେଖନ୍ତୁ, କଡ଼େଇଟି ଗରମ ହେଇଯାଇଛି, ସେଥିରେ ମୁଁ କିଛି ତେଲ ଦେଇଦେଇଛି। ଚାଲନ୍ତୁ ଏବେ ଆଳୁକୁ ଆମେ ପକାଇଦେବା। ଆଳୁକୁ ପକାଇ ସାରି ଟିକେ ତାକୁ ଭାଜି ନେବା। ଦେଖନ୍ତୁ, ମୁଁ ସୋୟାବିନ୍କୁ ଗରମ ପାଣିରେ ପକାଇ ରଖିଥିଲି। ଦେଖନ୍ତୁ, ସୋୟାବିନ୍ଟି ଭଲ ଭାବରେ ଫୁଲି ଯାଇଛି। ତାକୁ ଆମେ ଭଲ ଭାବରେ ଚିପୁଡ଼ି ନେବା। ଚିପୁଡ଼ିକି ଗୋଟେ ଏକ୍ସଟ୍ରା ଜାଗାକୁ ରଖିଦେଇଦେବା। ଦେଖନ୍ତୁ, ଆଳୁକୁ ପୁଣି 1 ମିନିଟ୍ 2 ମିନିଟ୍ ଗଲା ପରେ ଆଳୁକୁ ଆଉ ଥରେ ଭାଜି ନେବା। ଦେଖନ୍ତୁ, ଆଳୁ ବି ଆମର ଟିକେ ହାଲକା ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ତାକୁ ଆଉ 1ରୁ 2 ମିନିଟ୍ ପାଇଁ ଭାଜି ହେବା ପାଇଁ ଛାଡ଼ିଦେବା। ସେପଟେ ଆମେ ମସଲା ରେଡ଼ି କରିବା। ମୁଁ ମସଲାରେ ନେଇଛି ପିଆଜ, ଅଦା, ରସୁଣ, ଲଙ୍କା। ଟେଷ୍ଟ ଅନୁସାରେ ଲଙ୍କା କମ୍ ବେଶୀ ବି କରିପାରିବେ। ଦେଖନ୍ତୁ, ଏପଟେ ଆଳୁ ଆମର ପୁରା ଭଲ ଭାବରେ ଭାଜି ହେଇଗଲାଣି। ଆଳୁକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସେଇ ତେଲରେ ସୋୟା ବଡ଼ିକୁ ଦେଇଦେବା। ସୋୟା ବଡ଼ିକୁ ଆମେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ସୋୟା ବଡ଼ିଟି ଆମର ଭଲ ଭାବରେ ଭାଜି ହେଇଯାଇଛି। ତାକୁ ଆମେ କାଢ଼ି ନେବା। ପୁଣି କଡ଼େଇଟିକୁ ଗରମ ହେବା ପାଇଁ ଦେବା। ସେଥିରେ ମୁଁ କିଛି ତେଲ ଦେଇଦେଉଛି। ତେଲଟି ଗରମ ହେଇସାରିଲା ପରେ ସେଥିରେ ମୁଁ କିଛି ଚିନି ଦେଇଦେଉଛି। ଚିନି ଦେଲେ କଲର୍ ବି ବଢ଼ିଆ ଆସେ। ଚିନି ଦେଇଦେଉଛି, ହାଲକା ଟିକେ ହଳଦୀ ଗୁଣ୍ଡ ଦେଇଦେଉଛି ସେଇ ତେଲରେ। ତାପରେ ଟିକେ ଲଙ୍କା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଟିକେ ତେଲରେ ଦେବା ଦ୍ୱାରା ତରକାରୀର କଲର୍ ବି ବହୁତ ଭଲ ଆସେ। ଦେଖନ୍ତୁ, ତରକାରୀଟି ତେଲ ବି କେତେ ରେଡ଼୍ କଲର୍ ହେଇ ଆସିଲାଣି। ସେଥିରେ ଆମେ ମସଲା ଦେଇଦେବା। ଦେଖନ୍ତୁ, ଦେଖନ୍ତୁ, ମସଲାଟି ଆମର କେତେ ବଢ଼ିଆ କଲର୍ ହେଇଛି। ସେଥିରେ ଆଉ ଟିକେ ହଳଦୀ ଦେଇଦେବା। ଟେଷ୍ଟ ଅନୁସାରେ ଲୁଣ ଦେଇଦେବା। ତାକୁ ଟିକେ ଭଲ ଭାବରେ ମିଶାଇ ଦେବା। ମସଲାର କଲର୍ଟା କେତେ ବଢ଼ିଆ ହେଇ ଆସୁଛି। ଦେଖନ୍ତୁ, ମସଲାର କଲର୍ କେତେ ବଢ଼ିଆ ହେଇଛି। ତାକୁ ଭଲ ଭାବରେ ମିଶାଇ ଦେବା। ମିଶାଇକି ମସଲାରୁ ତେଲ ବାହାରିବା ପର୍ଯ୍ୟନ୍ତ ତାକୁ 1ରୁ 2 ମିନିଟ୍ ପାଇଁ ଛାଡ଼ିଦେବା। ପୁଣି ମସଲାକୁ ଆଉ ଥରେ ମିଶାଇ ନେବା। ଦେଖନ୍ତୁ, ମସଲାରୁ ତେଲ ଗୁଡ଼ାକ ବାହାରି ଆସିଛି। ସେଥିରେ ଆମେ ତେଜପତ୍ରକୁ ଛୋଟ ଛୋଟ କରି ପକାଇକି ମିଶାଇ ନେବା। ତେଜପତ୍ର ପକାଇବା ଦ୍ୱାରା ବାସ୍ନା ବି ବହୁତ ବଢ଼ିଆ ଆସିଥାଏ। ଦେଖନ୍ତୁ, ମସଲାକୁ ଭଲ ଭାବରେ କଷି ନେବା। ସେଥିରେ ପାଣି ଦେଇଦେବା। ମସଲା କପ୍ ଧୁଆ ଧୁଇ କରି ମୁଁ ସେଥିରେ ଟିକେ ପାଣି ଦେଇଛି। ପାଣି ଦେଇ ତାକୁ ଭଲ ଭାବରେ ମିଶାଇ ନେଉଛି। ଦେଖନ୍ତୁ, ମସଲାଟି କେତେ ବଢ଼ିଆ ଭାବରେ ହେଇଗଲାଣି। ଭାଜି ରଖିଥିବା ଆଳୁକୁ ସେଥିରେ ଆମେ ଦେଇଦେବା। ଭଲ ଭାବରେ ଆଳୁ ସହିତ ମସଲା ବି କଷି ହେଇଯିବ। ଦେଖନ୍ତୁ, ଆଳୁ ବି ବଢ଼ିଆ ସେ ସିଝି ଆସିଲାଣି ବି, ଆଳୁ ସହିତ ମସଲା ବି ବହୁତ ଭଲ ଭାବରେ କଷି ହେଇଯାଇଛି। ଆଉ ଟିକେ ପାଣି ଦେଇ ତାକୁ ଆଉ ଟିକେ ଭଲ ଭାବରେ ମିଶାଇବା। ଦେଖନ୍ତୁ, ତରକାରୀର କଲର୍ କେତେ ବି ବଢ଼ିଆ ହେଇ ଆସିଲାଣି। ମୁଁ ଆଉ ଟିକେ ତାକୁ ପାଣି ଦେଇକି ମିଶାଉଛି। ଦେଖନ୍ତୁ, ତରକାରୀର ପାଣି ଟିକେ ଫୁଟି ଆସିଲାଣି ତରକାରୀ। ସେଥିରେ ମୁଁ ମିଟ୍ ମସଲା ଦେଇଦେଉଛି। ମିଟ୍ ମସଲା ଦେଇ ଭଲ ଭାବରେ ଗୋଳେଇ ନେଉଛି। ଦେଖନ୍ତୁ, ମସଲାଟି ଆମର ରେଡ଼ି ହେଇ ଆସିଲାଣି। ତାକୁ 1ରୁ 2 ମିନିଟ୍ ପାଇଁ ଭଲ ଭାବରେ ମିଶାଇ ନେବା। ମସଲା ଭଲରେ କଷି ହେବା ଦ୍ୱାରା ତରକାରୀର ଟେଷ୍ଟ ବହୁତ ଭଲ ଆସେ। ସେଥିପାଇଁ ମସଲାକୁ ଭଲ ଭାବରେ କଷି ନେବା ଦରକାର। ସେଥିରେ ଆମେ ସୋୟା ବଡ଼ି ଦେଇଦେବା। ଭାଜି ରଖିଥିବା ଯେଉଁ ସୋୟା ବଡ଼ି ଆମେ ଭାଜି ରଖିଥିଲେ, ତାକୁ ଆମେ ଦେଇଦେବା ମସଲା ସହିତ। ତାକୁ ବି ଭଲ ଭାବରେ ଟିକେ କଷି ନେବା। ମସଲାରେ ସୋୟା ବଡ଼ି ପକାଇକି ଭଲ ଭାବରେ କଷି ନେବା। ଦେଖନ୍ତୁ, ତାକୁ ବଢ଼ିଆ ସେ କଷି ନେଇଛି। ମସଲାରେ ସୋୟାବଡ଼ିକୁ 2ରୁ 3 ମିନିଟ୍ ତକ ଭଲ ଭାବରେ କଷିବେ। ଭଲ ଭାବରେ କଷି ସାରିଲା ପରେ ସେଥିରେ ପାଣି ଦେଇଦେବା। ଦେଖନ୍ତୁ, ପାଣି ଦେଇ ଦେଇଛୁ। ଦେଖନ୍ତୁ, ତରକାରୀରେ ଏବେ ପାଣି ଦେଇ ଦେଇଛି। ଦେଖନ୍ତୁ, ତରକାରୀଟି ଆମର ଫୁଟି ଆସିଲାଣି। ଫୁଟି ଆସିଲା ପରେ ଗ୍ୟାସକୁ ଅଫ୍ କରିଦେବା। ଦେଖନ୍ତୁ, ତରକାରୀର କଲର୍ କେତେ ବଢ଼ିଆ ହେଇଛି। ଆପଣମାନେ ଏଇ ରେସିପିଟିକୁ ଘରେ ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଆପଣମାନେ ଏଇ ରେସିପିକୁ ଘରେ ନିହାତି ଥରେ ବନେଇକି ଟେଷ୍ଟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। Tata, bye bye, take care.